ତୁମମାନଙ୍କୁ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇଆସି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.1। 10.1 ଆମେ ପାଇବା ଆୟତକ୍ଷେତ୍ର ଏବଂ ବରକ୍ଷେତ୍ରର ପରିସୀମା କ୍ଷେତ୍ରଫଳ ବିଷୟରେ। ଏହା ପୂର୍ବରୁ ତୁମମାନଙ୍କୁ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇଆସି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.1। 10.1ରେ ଆମେ ପାଇବା ଆୟତକ୍ଷେତ୍ର ବରକ୍ଷେତ୍ରର ପରିସୀମା କ୍ଷେତ୍ରଫଳ ବିଷୟରେ। ଆମେ 10.3 ଖଣ୍ଡ ରହୁଛି ଅଙ୍କ, ଏଥିପାଇଁ ବହୁତ କମ୍ ସମୟ ଭିତରେ ମୁଁ ଏହାର ଟିକେ ଫଣ୍ଡାମେଣ୍ଟାଲ ବା ଆୟତକ୍ଷେତ୍ର ପରିସୀମା କିପରି ବାହାରେ, କ୍ଷେତ୍ରଫଳ କିପରି ବାହାରେ, ବରକ୍ଷେତ୍ର ପରିସୀମା ଭିତରେ ଟିକେ ହିଣ୍ଟ ଦେଉଛି। ଏହାପରେ ଆମେ ଅଙ୍କ 3 ଖଣ୍ଡ କରିବା। ଆମେ ପ୍ରଥମେ ଜାଣିବା ଆୟତ ଚିତ୍ର। ଅଭ୍ୟାସ କାର୍ଯ୍ୟ 10.1 ଆୟତ ଚିତ୍ର। ଆମେ ଜାଣିଛନ୍ତି ଆୟତ ଚିତ୍ରର ଦୈର୍ଘ୍ୟ ଥାଏ ଏବଂ ପ୍ରସ୍ଥ ଥାଏ। ଆୟତ ଚିତ୍ର ମାନେ ଦୈର୍ଘ୍ୟ ପ୍ରସ୍ଥ, ଏଇଟା ଆମର କହନ୍ତି ପ୍ରସ୍ଥ, ଏହା କହନ୍ତି ଦୈର୍ଘ୍ୟ। ଏହାର ପରିସୀମା ତ ଚାରିପଟେ କିନ୍ତୁ ବାହାରେ, ତାର ସୂତ୍ର ହେଉଛି ଆୟତ କ୍ଷେତ୍ରର କ'ଣ ହେଉଛି ପରିସୀମା, ଦୁଇ ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ବା କୁହନ୍ତି ଦୁଇ ଗୁଣନ ଦୈର୍ଘ୍ୟ କୁହନ୍ତି ଲେନ୍ଥ ପ୍ଲସ୍ ପ୍ରସ୍ଥ କୁହନ୍ତି ବ୍ରେଥ। ଏମିତି ଟୁ ଲେନ୍ଥ ପ୍ଲସ୍ ବ୍ରେଥ, ଆମେ ଏମିତି ଟୁ ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଲେଖିପାରିବା, କିମ୍ବା ଟୁ ଇଣ୍ଟୁ ଲେନ୍ଥ ପ୍ଲସ୍ ବ୍ରେଥ ଲେଖେ। ଏହା ଆମର କ'ଣ ଆୟତ କ୍ଷେତ୍ରର ପରିସୀମା। ଏ ଆୟତ କ୍ଷେତ୍ର କ୍ଷେତ୍ରଫଳ ଅର୍ଥ ଏଇ ଏରିଆ, ଇଂଲିଶରେ କହନ୍ତି କ୍ଷେତ୍ରଫଳକୁ ଏରିଆ। ଆମର କ୍ଷେତ୍ରଫଳ କିପରି ବାହାରିବ, ଆୟତ କ୍ଷେତ୍ର କଥା ପଡ଼ିଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଦୈର୍ଘ୍ୟକୁ ଏବଂ ପ୍ରସ୍ଥକୁ, ଏଇଟା ପ୍ରସ୍ଥ ଦୈର୍ଘ୍ୟକୁ ଗୁଣିଦେବା, ଏହାର ଏରିଆ ବା କ୍ଷେତ୍ରଫଳ ପାଇଯିବା। ତାକୁ ସର୍ଟ କରି ଲେଖିବା, ଦୈର୍ଘ୍ୟ କୁହନ୍ତି ଏଲ୍, ପ୍ରସ୍ଥ କୁହନ୍ତି ବି ବ୍ରେଥ। ତାହେଲେ ଆମ ଆୟ ଚିତ୍ର କ'ଣ ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ, ତା'ର ପରିସୀମା, ପରିସୀମା ଚାରିପଟକୁ କୁହନ୍ତି ପରିସୀମା, ପରିସୀମା କିପରି, କ୍ଷେତ୍ରଫଳ କିପରି ଜାଣିଗଲେ। ଏପରେ ଆମେ ବର୍ଗ ଚିତ୍ରକୁ ଯିବା। ଲେଖିଦେଲେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ରର ସବୁ ବାହୁ ସମାନ ହେଲେ, ଯେକୌଣସି ଚିତ୍ର ସବୁ ବାହୁ ସମାନ ହେଇଯିବ, ଆମର ଏଇ ପ୍ରତ୍ୟେକ କ'ଣ 90 ଡିଗ୍ରୀ ହେଇଥିବ, ତାହା ଆମକୁ କ'ଣ କହନ୍ତି ବର୍ଗକ୍ଷେତ୍ର ବୋଲି କହନ୍ତି। ବର୍ଗକ୍ଷେତ୍ରର ପ୍ରତି ବାହୁ ସମାନ, ସେଥିପାଇଁ ଆର ପରିସୀମା କ'ଣ, ଚାରିପଟ ପରିସୀମା କିପରି ବାହାରିବ ବର୍ଗକ୍ଷେତ୍ରର, ପରିସୀମା ସୂତ୍ର ହେଉଛି 4 × 1 ବାହୁ। ଏହାର ତ 5 ରହିବ, 5 + 5 + 5 + 5 = 5, 20, ସେମିତି 4 ବାହୁରେ ଗୋଟେ ବାହୁ ଗୁଣିଦେଲେ ଆମେ ପରିସୀମା ପାଇଯିବା। କ୍ଷେତ୍ରଫଳ ବା ଏରିଆ କିପରି ପାଇବା, ଆମେ ଭିତରେ ଡକନ୍ତି କ୍ଷେତ୍ରଫଳ ଏରିଆ ନା ବାହୁ ଗୁଣନ ବାହୁ, ବା ସର୍ଟ କଲେ ବାହୁର ବର୍ଗ। ଆମେ ଆୟତ କ୍ଷେତ୍ର ଏବଂ ବର୍ଗକ୍ଷେତ୍ର ଟିକେ ଜାଣିଗଲେ ପରିସୀମା କ୍ଷେତ୍ରଫଳ ବିଷୟରେ। ଏହାପରେ ଆମେ ଆମର ନମ୍ବର ଗୁଡ଼ିକୁ କରିବା। ଆମର 1 ନମ୍ବର ହେଉଛି, ବେବିନାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତା ଘର ରହିଛି, ଅନ୍ୟ ତିନି ପାଖ ଦୈର୍ଘ୍ୟ 13.5 ମିଟର, 7.8 ମିଟର, 11.7 ମିଟର। ସେଇ ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା। ବାଡ଼ ଦେବାକୁ ମିଟର ପ୍ରତି 6.50 ଟଙ୍କା ହିସାବରେ ତାର କେତେ ଖର୍ଚ୍ଚ ହେଲା। ମୁଁ ଚିତ୍ରକାରୀଟେ ବୁଝିଦେଲେ ଭଲ ଭାବେ ବୁଝିପାରିବ। 1 ନମ୍ବର, ବେବିନାର ମାନଙ୍କର ଘରଟି ଅଛି, ଏଇ ଘରକୁ ଲାଗିକି, ଏଇଟା ମାନଙ୍କର ଘର, ଘରକୁ ଲାଗିକି ଗୋଟେ ବଗିଚା ଅଛି। କ'ଣ ଅଛି, ଗୋଟେ ବଗିଚା ଅଛି। ବଗିଚାରେ ସେ କ'ଣ ତିନିପଟ ଦେଇଛି, ଗୋଟେ ଦେଇଛି ଲମ୍ବ ଦେଇଛି, ତିନିପଟ ଅଲଗା ଅଲଗା ଲମ୍ବ, ଗୋଟେ ରହୁଛି 13.5, ଗୋଟେ 7.8, ଗୋଟିଏ 11.7 ଦେଉଛି। କିନ୍ତୁ ଏହାର କିଛି କ'ଣ ବାଡ଼ ବୁଝିବ, କ'ଣ କରିବାକୁ, ବାଡ଼ ବୁଝିବା ପାଇଁ ଗୋଟେ ମିଟର ପିଛା 6.50 ପ୍ରଥମେ ବାଡ଼ ବୁଝିବ। ଏପଟ ଘର ରହୁଛି, ଏପଟେ ତ ବାଡ଼ ବୁଝା ହେବ, ତିନିପଟ ବାଡ଼ ବୁଝା ହେବ, ତିନିପଟ ବାଡ଼ ବୁଝିଲେ ପରିସୀମା, ତିନିଟାକୁ ମିଶେଇ ଦେଲେ ପରିସୀମା, ପରିସୀମା 4 ଫିଟ୍ କେତେ ହେବ, କେତେ ଲମ୍ବ ହେବ, ମିଶେଇ ଦେଲେ ପାଇଛ, ମିଶେଇ ଦେଇକି ଯେତେ ମିଟର, ଗୋଟେ ମିଟର ଯେତେ ଖର୍ଚ୍ଚ ହେଉଛି ଗୁଣିଦେଲେ ପାଇଛ। ଏଭଳିଆ କ'ଣ ରହୁଛି, ଲେଖିଦେଲି ଫୁଲ ବଗିଚାର ତିନି ପାଖର ପରିସୀମା ସମାନ, ଗୋଟେ ରହୁଛି 13.5 ମିଟର ମିଶା ହେବ ପ୍ଲସ୍ 7.8 ମିଟର ପ୍ଲସ୍ 11.7 ମିଟର, ଏହାକୁ ମିଶେଇବା,
मिशन शिखिं पर मीटर हेटु मिशन शिखि या सैड लिखिद अफ्रे कर तेर दशमिक पाँच सात दशमिक आठ एगार दशमिक सात आम रोज आठ सात पंदर पाँच दिन दुई कोड़े एगार सात अठर अठर तीन एक दुई तेईस नेला दुई दुई एक तीन केत हो बिंदु को भी दशमी बिंदु रहा तेतीस मीटर केत रोज आमर तेतीस मीटर जदि गोटे मीटर को खर्च हो एक मीटर को खर्च हुए केत टा खर्च हो छ टंका टंकाकर पचास पैसा एक टंका लिख दौरान ताले तेतीस मीटर केते खर्च हे तेतीस मीटर को खर्च हुए संभव बा हुए छः टंका पचास पैसा गुणन तेतीस आम रफ्रे गुण दबा रफ्रे गुणले पाइबा तेतीस छः टंका आम जो नर्माल गुणिया कथा गुण दबा दुटा छाड़ी बिंदु देवा टंका पैसा घर पैसा दुटा घर दुटा घर बिंदु देले पाइबा आम दुईश चौदह टंका पचास पैसा तेतीस मीटर अतेप अतेप दे दो अतेप तेतीस मीटर को दुश चौदह टाँचा पचास पैसा खर्च हो एक नंबर बुझिपारे दुई नंबर को जीवा दुई नंबर हूँ गोटे दस सेमी दैर्घ्य विशिष्ट वर्गाकृत पट्टी कागज आउ गोटे बार सेमिटर दैर्घ्य आठ सेमी प्रस्त विशिष्ट आयत क्षेत्राकृत पट्टी कागज गोटे गोटे कोणु चार सेमी दैर्घ्य बर क्षेत्र काटि निगला प्रत्येक पट्टी क्षेत्र अवशिष्ट अंश परिचय निर्णय कर या बुझा टे चित्र करदे बुझापे सुविधा हाँ यापर आम कषिद दुई नंबर गोटे वर्गचित्र डाकद वर्गचित्र सब बाहू सामान बुझेली वर्गचित्र बाहू कौन दूँ एक दस सेमी है प्रति बाहू दस दस सेमी विशिष्ट आकृति रू कले ना गोटे आउ गए आयचित्र रोच आयचित्र लंब प्रश्न ଟେ ବଙ୍କା ହେଇଗଲା ଆୟ ଥାଏ ଦଉଛି ଦୈର୍ଘ୍ୟ ରହୁଛି ବାର ସେମି ପ୍ରସ୍ତ ରହୁଛି ଆଠ ସେମି ଏ ଦୁଇଟି ଚିତ୍ରରୁ ଗୋଟିଏ କୋଣରୁ ଚାରି ସେମି ବିଶିଷ୍ଟ ପଟି ପ୍ରତି ବାହୁ ଚାରି ଏ ଚାରି ଏ ଚାରି ଏ ଚାରି ଏ ମଧ୍ୟ ଏତିକି ଚାରି ପରକ୍ଷେତ୍ର ଚାରି ସେମି ବିଶିଷ୍ଟ ଆୟତ କ୍ଷେତ୍ରରୁ ମଧ୍ୟ ଚାରି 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 କାଟି ନିଆଗଲା ନେଲା ପରେ ଏହାର ପରିସୀମା ଦୁଇଟି ଜାଗାର କେତେ ହେବ ଏହାକୁ ଆମେ ଦୁଇଟି ଉପରେ କରିପାରିବା କିପରି ଆମେ ବର୍ଗକ୍ଷେତ୍ର ପରିସର ଜାଣିଛି ଚାରିଟା ବାହୁ ମିଶିଦେଲେ ବର୍ଗକ୍ଷେତ୍ରର ପରିସୀମା ପାଇଯିବା ଆମେ ଚାରି ପାଇଗଲା ପରେ ପୁଣି ଏ ଛୋଟ ବର୍ଗକ୍ଷେତ୍ରର ପରିସୀମା ଭାର କରିଦେଇ ଫେରିଦେଲେ ପାଇଯିବା କିମ୍ବା ଯଦି ଏଠୁ ଚାରି କଟା ହେଇଗଲା କେତେ ରହିଲା ଦେଖି ଆମେ କାଟିଲା ପରେ କି ଚିତ୍ର ପ୍ରଥମେ କାଙ୍କି ଦେଲା ପରେ ସୁବିଧା ହେବ ଦେଖ ଏଇଠି ପ୍ରଥମେ ଦଶ ରହିଲା ଏ ଲମ୍ବ ଦଶ ରହିଲା ଏଠି ଚାରି ପରିଚୟ କେତେ ଅଛି ଏଠି ଅଛି ଛଅ ଅଛି ଛଅ ଏଠି ଦଶ ଲେଖିଦେଲେ ଏଠି ଛଅ ସେମି ରହିଲା ଏଠି କେତେ ରହିଲା ଚାରି ଏଠି ରହିଲା ମଧ୍ୟ ଚାରି ସେମି ଲେଖିଦେବା ଏହାପରେ ଏଠି ପଳେଇଛି ଚାରି ଆଉ କେତେ ଅଛି ଦଶ ଇଏ ଦଶ ଇଏ ଅଛି ଛଅ ଇଏ ଚାରି ପରେ ଛଅ ରହିଲା ତାହେଲେ କେତେ ଦଶ ସେମି ଛଅ ଚାରି ଚାରି ଏ ପରିସୀମା ତ ଚାରି ପିଟି ମିଶେଇଦେଲେ ପରିସୀମା ପାଆନ୍ତି ଆମେ କିପରି ପାଇବା ସେମି ଲେଖିଦେବୁ ସବୁଥିରେ ମୁଁ ବୁଝିବା ପାଇଁ ଲେଖିନେ ସେମି ତାହେଲେ ପ୍ରଥମ ଚିତ୍ର ଯେଉଁ ବର୍ଗ ଚିତ୍ରର ପରିସୀମା ଆମେ କହିଲେ ଦଶ ସେମି ଲେଖିଦେବା ଦଶ ସେମି ପ୍ଲସ୍ ଏପଟେ ହେଲା ଛଅ ସେମି ବୁଝିପାରୁଛନ୍ତି ଯଦି ବୁଝିପାରୁଛନ୍ତି ଗୋଟେ ଲାଇକ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଠି ହେଲା ଚାରି ପ୍ଲସ୍ ଚାରି ସେମି ପ୍ଲସ୍ ଇଏ ମଧ୍ୟ ରହୁଛି ଚାରି ପରିସୀମା ତ ଚାରି ପିଟି କହନ୍ତି ପରିସୀମା ଚାରି ସେମି ଇଏ ରହୁଛି ଛଅ ଛଅ ସେମି ପ୍ଲସ୍ ଏଇଟା ରହୁଛି ଦଶ ଦଶ ସେମି ମିଶେଇଦେଲେ ପାଇବା କେତେ ଆମେ ଦଶ ଷୋହଳ ଚାରି କୋଡ଼ିଏ କୋଡ଼ିଏ ଚାରି ଚବିଶ ଛଅ ତିରିଶ ତିରିଶ ଦଶ ଚାଳିଶ ସେମି ପାଇଗଲେ ତାହେଲେ ପ୍ରଥମ ବର୍ଗ ଚାର ପରିସୀମା ପାଇଗଲେ ଆୟ ଚିତ୍ରକୁ ସେମାନେ ଯିବା କିନ୍ତୁ ଆୟ ଚିତ୍ରର ଅବଶିଷ୍ଟ ଚିତ୍ର ଆଙ୍କି ଦେଉଛି ଏଇ ଚିତ୍ର ପ୍ରଥମେ ଆଙ୍କିଥିଲି ବାର ଆଠ ଏଠି ବାର ପଳେଇଛି ଏ ଚାରି ପଡ଼ିଲେ କେତେ ରହିବ ଏଠି ଏଇଟା ଆଠ ରହିବ ଇଏ ଚାରି ଇଏ ଚାରି
एउटा कते 8 रु एथिला 90 थिला के हमरो 8 है या 8 थिला 4 पले ये रला 4 ये रला हमरो ये पूरा टोटल 8 है ये 8 तल चित्र कला प जना भला बुझ परबो एटा रला 10 एपड रे 8 8 पले एरा के तमल रछि 10 आ 4 ये मध्य हमरो 4 ए 4 ये रला हमरो और रला सर एटा 10 ने 12 एकदम भूल हो जाउछि 12 बारो आठ गला रहला बातर गला आठ ए पर हम इसे नबा परिसीमा समान हमर होची 12 सेमी प्लस 8 सेमी प्लस ए रुची 8 सेमी प्लस ए रुची 4 सेमी प्लस 4 सेमी ये रोज हमरा 4 काई पळे छि कटि आइ छि ना टोटल थले 8 पळे 4 प्लस 4 सेमी ए पर मिसे देबा 12 8 20 20 8 28 28 4 32 32 4 36 37 4 समान 40 सेमी बरक क्षेत्र काटनेला पर हमरो छि 40 सेमी आयत क्षेत्र काटनेला पर मधुर छि 40 सेम रहु छि त दुइ नंबर कंप्लीट हे गेला तीन नंबर जेबा तीन नंबर जो गोटे आयत क्षेत्र दैर्घ्य ता प्रस्थर दुई गुण परिसीमा 6 मीटर हेले यार प्रस्थ स समद्वयक विशिष्ट बर क्षेत्र परिसीमा निर्णय कर एवर कर नबा एठार आयत क्षेत्र र कोन देने प्रस्थ देई नै कि दैर्घ्य बहुत प्रस्थर दुई गुण प्रस्थ ने प्रस्थ के धरि पा तीन नंबर मने कर आयत क्षेत्र र प्रस्थ समान x मीटर या दैर्घ्य केत हो प्रस्थ र यार दैर्घ्य प्रस्थ र 2 गुण x गुण 2 बा 2x मीटर दैर्घ्य पाई गेले प्रस्थ पाई गेले परिसीमा किन पाइबा सूत्र कहि छि 2 गुण दैर्घ्य लेंथ प्लस ब्रेथ 2 रहिला लंब होच हम 2x प्लस प्रस्थ रहुचि सॉरी बी अगर एक्स लिख दबा एक बंधन रखे बंधन काम आगे करंती 2 इनटू 3x मतलब 6x केते रहु परिसीमा केते 600 मीटर पचारची देन x समान 600 विभक्त क 6 हमरा ला 100 मीटर ताले x ला प्रस्थ पाई गेले x धरतले x पाई गेले 100 मीटर त दैर्घ्य केतले 2x 2x समान 2 गुणा 100 समान 200 मीटर दैर्घ्य पाइ गेले हमरो 200 मीटर प्रस्थ पाइ गेला हमें 100 मीटर प्रश्न अनुसार प्रश्न कोची एहर प्रस्थ स समद्वयक विशिष्ट बड़ क्षेत्र रे परिसीमा प्रस्थ हमर 100 पाइ चंती समद्वयक अर्थ समान बड़ क्षेत्र रे सब समान प्रस्थ समान 100 अर्थ सब समान एहर हमर परिसीमा किन पाइबा लेखितले वर्ग क्षेत्र रे प्रस्थ बाहु स कोन समान समान बा हमर केते सेमी 100 एम सेमी ने मीटर बर क्षेत्र परिसीमा कहि छी 4 गुणन बाहु देन 4 गुणन 100 मीटर होला 400 मीटर बर टोटल बर क्षेत्र परिसीमा केते पाइला 400 मीटर हमर 10.1 रो समस्त क्वेश्चन तीन घंटा थला समस्त क्वेश्चन आंसर हे गेला तमन कि लागला मत मत दबो भले लाइक करबो जे सब्सक्राइब कर नबो एहा परे मु 10.2 एवं जे सप्तम सले सब अंक करे चेष्टा करूची तमन सब्सक्राइब करला से पाई परबो जय जगन्नाथ।